ପର୍ବପର୍ବାଣି ମାଆ ଇଷ୍ଟଦେବୀଙ୍କ ଠାରୁ ଆରମ୍ଭ କରି ପାଟଣେଶ୍ୱରୀଙ୍କର ଆରାଧ୍ୟ ମନ୍ଦିର ରହିଛି ଏବଂ ଯେଉଁଥିପାଇଁ କି ବର୍ଷ ସାରା ଚହଳି ଗହଳି ଚହଳି ରହିଥାଏ ଏବଂ ବଲାଙ୍ଗୀରର ଜୀବନଶୈଳୀ କଥା କୁହନ୍ତୁ, ବଣ ଜଙ୍ଗଲ କଥା କୁହନ୍ତୁ, ଏଠାକାର ଲୋକଙ୍କ କଥା କୁହନ୍ତୁ, ସମସ୍ତେ ନିଆରା ଏବଂ ଯେଉଁଥିପାଇଁ କି ଆଜି ବଲାଙ୍ଗୀରର ବ୍ୟକ୍ତିତ୍ୱକୁ ନେଇକି ବଲାଙ୍ଗୀର ମାଟିରେ ହିଁ ବଲାଙ୍ଗୀର ଦିନ ମନାବା ଲାଗି ଉଦ୍ୟମ ହୋଇଛି ଏବଂ ଆଜି ସକାଳରୁ ସନ୍ଧ୍ୟା ଯାଏଁ ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଷ୍ଟେଜ୍ କାର୍ଯ୍ୟକ୍ରମ ମଧ୍ୟ ହୋଇଛି, ଯେ ସକାଳ 8ଟାରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ଯାହା ରହିଛି ଯେ ବଲାଙ୍ଗୀରର ଇତିହାସ ମଧ୍ୟ ଖୁବ୍ ନିଆରା ଏବଂ ଯାହା ପାଟଣା ଷ୍ଟେଟ୍ରୁ ଆରମ୍ଭ କରିକି ବର୍ତ୍ତମାନ ତାହା ବଲାଙ୍ଗୀରରେ ପରିଣତ ହେଉଛି, ଯାହାକୁ ନେଇକି ରାଜା ରାଜୁଡ଼ା ଅମଳରୁ ହିଁ ଏଠାର ଲୋକଙ୍କ ଜୀବନଶୈଳୀ ଜୀବନଧାରଣ ଆର୍ଥିକ ଅବସ୍ଥା ଏବଂ ଯେଉଁ ଯାନିଯାତ୍ରା ଚାଲିଚଳନ ସବୁଥିରେ ନିଆରା ବୋଲି କୁହାଯାଉଛି। ତେବେ ଆମ ସହିତ କିଛି ଆୟୋଜକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ କାହିଁକି ବଲାଙ୍ଗୀର ଦିନ ମନାଉଛନ୍ତି। ମ୍ୟାଡ଼ାମ ଯେଉଁ କ'ଣ କହିବେ, କାହିଁକି ଆଜି ବଲାଙ୍ଗୀରର ଆୟୋଜନ କରୁଛନ୍ତି କୁହନ୍ତୁ, କ'ଣ କାହିଁକି ବଲାଙ୍ଗୀର ଦିନ? ସବୁବେଳେ କୁହାଯାଏସି ଆଉ ଆଗରୁ ବି ଅଛେ ଯେ ଆମର ପାଟନା ରାଇଜ ଚଲୁଥିଲା, ମହାରାଜମାନଙ୍କର ଶାସନ ଚାଲୁଥିଲା, ସେ ଭିତରେ ଗଡ଼ଜାତ ଅଞ୍ଚଳ ବୋଲିକିରି ଥିଲା, ଏସବୁ ଜିନିଷମାନେ ସବୁ ଗଡ଼ଜାତ ଅଞ୍ଚଳ ହିସାବରେ ଥିଲା ଆଉ ରାଜା ମହାରାଜାମାନେ ଶାସନ କରୁଥିଲେ। କିନ୍ତୁ 1949 ନଭେମ୍ବର 1 ତାରିଖରେ ଆମର ବଲାଙ୍ଗୀର ଗୋଟେ ସ୍ୱତନ୍ତ୍ରତା ଜିଲ୍ଲା ହିସାବରେ ସ୍ୱତନ୍ତ୍ରତା ପାଇଥିଲା, ତ ସେଥିର୍ଲାଗି ଆମେ ସେ ଦିନ୍କେ ସୋର୍ ରଖ୍ବାର୍ ଲାଗି ଆର୍ ଆଗାମୀ ପିଢ଼ିମାନେ ଯେନ୍ ଆସୁଛନ୍, ଆଗ୍କେ ଯେନ୍ ଯେନ୍ ଛୁଆମାନେ ଆସୁଛନ୍ କି ଯେନ୍ ଯେନ୍ ମାନେ ନାଇଁ ଜାଣି, ତ ଆମର ବଲାଙ୍ଗୀର ଯେନ ଆମେ ରହୁଛୁ ଆମର ମାଆ ମାଟିକେ ଜାନ୍ବାର୍ଟା ଜରୁରୀ ଏ। ତ ଆମେ ଇ ଦିନ୍କେ ମନେକରି ଇଟା ଲୋକ୍କେ ଜଣାବାର୍ ଲାଗି ଚାହୁଁଛୁ ଯେ ଆମେ ଯେନ୍ ବଲାଙ୍ଗୀରରେ ରହୁଛୁ ଗୋଟେ ଯେନ୍ ଐତିହାସିକ ଜିଲ୍ଲା ଏବଂ ଇତିହାସକୁ ଲୋକଙ୍କୁ ଏବଂ ଆଗାମୀ ପିଢ଼ିଙ୍କ ପାଇଁ ଆଣିବା ପାଇଁ ମାନେ ଉଦ୍ୟମ କରୁଛନ୍ତି, ଯେଉଁଥିପାଇଁ କି ବଲାଙ୍ଗୀର ଦିନ ପାଳନ କରୁଛନ୍ତି। ସାର୍, ଆଜି ବଲାଙ୍ଗୀର ଦିନ ପାଳନ କରୁଛନ୍ତି ସକାଳ 6ଟାରୁ ସନ୍ଧ୍ୟା ଯାଏଁ, କ'ଣ ସବୁ କାହିଁକି ପାଳନ କରୁଛନ୍ତି ବଲାଙ୍ଗୀର ଦିନ ଭଳିଆ ଗୋଟେ ପ୍ରୋଗ୍ରାମ କରିବା ପାଇଁ? ଏଇଟା ଆଜି ଗୋଟେ ଐତିହାସିକ ଦିନ, କାହିଁକରି ବୋଲେ ଭାରତ ସ୍ୱାଧୀନ ହେଲା ପରେ ଓଡ଼ିଶାରେ 7ଟା ଜିଲ୍ଲା ଥିଲା, ସେ 7ଟା ଜିଲ୍ଲାରେ ବଲାଙ୍ଗୀର ଅବିଭକ୍ତ ବଲାଙ୍ଗୀର କଳାହାଣ୍ଡି ମିଶିକିରି ଗୋଟେ ଜିଲ୍ଲା ଥିଲା। କିନ୍ତୁ ନଭେମ୍ବର 1949 କେବଳ ବଲାଙ୍ଗୀର ନାଁରେ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେଲା, ରାଜ୍ୟ ସରକାର ଯେନ୍ 13ଟା ଜିଲ୍ଲା କଲେ ବଲାଙ୍ଗୀରକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେଲେ। ସେଥିର୍ଲାଗି ସେ ଐତିହାସିକ ଦିନ୍କେ ସ୍ମରଣ କର୍ବାର୍ ଲାଗି ଆଜି ଆମେ ସବୁ ଏକତ୍ରିତ ହେଇକିରି ବଲାଙ୍ଗୀରବାସୀ ଏଇ କାର୍ଯ୍ୟକ୍ରମ ଆୟୋଜନ କରୁଛୁଁ। ଆଉ ଏଥିରେ ଆମର ଜିଲ୍ଲାର ପରମ୍ପରା ସଂସ୍କୃତି ସଭ୍ୟତା ଇତ୍ୟାଦି ଉପରେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ସବୁ ରହିଛି। ଶୁଣୁଥିଲେ ଯେଭଳି ଯେଉଁ ରହିଛି 1949 ନଭେମ୍ବର 1 ତାରିଖରେ ହିଁ ବଲାଙ୍ଗୀର ଜିଲ୍ଲା ଗଠନ କରାଯାଇଥିଲା, ଯାହାକୁ ମନେ ରଖିବା ପାଇଁ ଏବଂ ଲୋକଲୋଚନକୁ ଆଣିବା ପାଇଁ ଏହି ବଲାଙ୍ଗୀରର ଦିନ ପାଳନ କରିବାର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି।